ମୋ ନାଁ ଅରୁଶିଖା ମିଶ୍ର, ଏଫ୍ ଏମ୍ କଲେଜ ଷ୍ଟୁଡେଣ୍ଟ, ଆଉ ମୋର ଏବେ 93.6% ଅଛି ଆର୍ଟ୍ସରେ। ମାର୍କରେ ମୁଁ ସାଟିସ୍ଫାଏଡ଼୍ ଅଛି। ଏକ୍ଜାମ୍ ଦେଇଥିଲେ ବି ଭଲ ହେଇଥାନ୍ତା, ଏକ୍ଜାମ୍ରେ ଜାଣିପାରିଥାନ୍ତେ ଆମେ କେମିତି ପ୍ରିପେୟାର୍ କରିଥିଲେ, କିନ୍ତୁ 10th ଅନୁସାରେ ଯେମିତି ମାର୍କ ଦିଆହେଇଛି ଆମେ ସାଟିସ୍ଫାଏଡ଼୍ ଅଛେ। ମେ ବି ହେଇପାରେ ଯେତେବେଳେ ମାନେ ସିଟ୍ର ହେଇପାରେ ଯେତେବେଳେ ଆମେ ଆଡ଼ମିସନ୍ ନେବୁ, କିନ୍ତୁ ସମସ୍ତେ ଯେମିତି ପ୍ରିପେୟାର କରିଥିଲେ ଅବଭିଅସ୍ଲି ଭଲ କରିଥାନ୍ତେ, କିନ୍ତୁ ଯେହେତୁ କରୋନା ପାଇଁ ଏକ୍ଜାମ୍ ହେଇନି, ତେଣୁ ଆମକୁ ମାନିବା ପାଇଁ ପଡ଼ିବ ଗଭର୍ଣ୍ଣମେଣ୍ଟର ଡିସିଜନ୍କୁ। ଆଉ 10th ଯାହା ରହିଲା ସେଥିରେ ମୁଁ ସାଟିସ୍ଫାଏଡ଼୍ ଅଛି। ନା ଖୁସି ଅଛି, ଅବଭିଅସ୍ଲି ବାପା ମାଆଙ୍କୁ ଦେବା ପାଇଁ ଚାହିଁବି କଂଗ୍ରାଚୁଲେସନ୍ସ, ବହୁତ ମାନେ ଖୁସି ଅଛି ମୁଁ। ଆଉ ଯେତିକି ସାର୍ମାନେ ଅଛନ୍ତି ବହୁତ ହେଲ୍ପ କରିଛନ୍ତି, ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି, ତେଣୁ ସମସ୍ତଙ୍କୁ ଯାଉଛି ଏହାର କ୍ରେଡ଼ିଟ୍। ମେ ବି ହେଇପାରେ ଯେଉଁମାନେ ଧର 10th ଭଲ କରିନଥିଲେ ସେମାନେ ପ୍ରିପେୟାର କରିଥିଲେ 12th ଭଲ କରିବା ପାଇଁ, ତ ସେଇମାନେ ଟିକେ ଡିସାଟିସ୍ଫାଏଡ଼୍ ଥିବେ, କିନ୍ତୁ ସେଇଟାକୁ ଆମକୁ ମାନିବା ପାଇଁ ମାନେ ମାନିକି ଚଳିବା ପାଇଁ ପଡ଼ିବ। ଯଦି ଏକ୍ସପେକ୍ଟ ମାନେ ଭଲ ରହିନାହିଁ, ଏକ୍ଜାମ୍ ଦେବାର ତ ମାନେ ଚାନ୍ସ ବି ଅଛି, ତେଣୁ ଯେଉଁମାନେ ଧର ସାଟିସ୍ଫାଏଡ଼୍ ନୁହନ୍ତି ଏକ୍ଜାମ୍ ବି ଦେଇପାରନ୍ତି, ବା ସାଟିସ୍ଫାଏଡ଼୍ ହେଇକି ଫର୍ଦର ଷ୍ଟଡିଜ୍ ପାଇଁ +3 ବା ଯାହା ଆଡ଼ମିସନ୍ କରିକି ସେମାନେ ପଢ଼ିପାରିବେ। ବହୁତ ଖୁସି ଅଛି। ମୁଁ ଡକ୍ଟର ରବୀନ୍ଦ୍ର କୁମାର ମିଶ୍ର, ଡେଣ୍ଟିଷ୍ଟ ଅଛି। ଆଜି ଯୁକ୍ତ ଦୁଇ କଳାର ରେଜଲ୍ଟ ବାହାରିଛି। ମୋ ଝିଅ ଅରଶିଖା ମିଶ୍ର ଏଫ୍ ଏମ୍ କଲେଜରେ ଟପର୍ ହୋଇଛି, 93.6% ମାର୍କ ରଖିଛି। ଆମେ ସମସ୍ତେ ଖୁସି ତା ପାଇଁ ଏବଂ ପ୍ରାଉଡ଼୍ ଫିଲ୍ କରୁଛେ। ଅସନ୍ତୁଷ୍ଟ ହେବା ସ୍ୱାଭାବିକ, ଯେଉଁ ପିଲାମାନେ ପରିଶ୍ରମ କରିଛନ୍ତି ବା ଆଉ ଅଧିକ ଭଲ ରେଜଲ୍ଟ ରଖିପାରିଥାନ୍ତେ, ସେମାନଙ୍କର ମେଟ୍ରିକ୍ର ମାର୍କ ଉପରେ ସବୁକିଛି ଡିପେଣ୍ଡେଣ୍ଟ ହୋଇଗଲା। ତେଣୁ ହୁଏତ କେଉଁ ପିଲା 60-70% ମାର୍କ ରଖିଥିଲା, ସିଏ +2 ଲେବେଲ୍ ଆଉ ଅଧିକ ପରିଶ୍ରମ କରିକି ଭଲ ମାର୍କ ରଖିବାର ସୁଯୋଗ ଗୋଟେ ତା ହାତରେ ଥିଲା, ଯେଉଁଟାକି ଅଫ୍ଲାଇନ୍ ପରୀକ୍ଷା ନହେଇକି ଅନଲାଇନ୍ ହେବା ଯୋଗୁଁ ମାନେ ମାର୍କ ବେସିସ୍ରେ ପରସେଣ୍ଟେଜ୍ ହିସାବ ହେବା ଯୋଗୁଁ, ତ ସେମାନଙ୍କ ଯେଉଁ ସ୍କୋପ୍ ଥିଲା ସ୍କୋର କରିବାକୁ ଅଧିକ ଭଲ, ସେମାନେ ସେଥିରୁ ବଞ୍ଚିତ ହେଲେ। କିନ୍ତୁ ତାଠାରୁ ବଡ଼ ସ୍ୱାର୍ଥ ହେଲା ଯେ ଯେଉଁ ଅନେକ ପିଲାମାନଙ୍କର ଜୀବନ ସହିତ ଆମ ଗଭର୍ଣ୍ଣମେଣ୍ଟ ଖେଳିବାକୁ ରିସ୍କ ନେଲେନି, ସେମାନଙ୍କୁ ଯେଉଁ ମାର୍କ ବେସିସ୍ ପୂର୍ବ ପରୀକ୍ଷାମାନଙ୍କର ମାର୍କ ବେସିସ୍ ପରସେଣ୍ଟେଜ୍ କାଲକୁଲେସନ୍ କଲେ, ତାଦ୍ୱାରା ସେମାନେ ଅଫ୍ଲାଇନ୍ରେ ପରୀକ୍ଷା ଦେଲେନି, ମାସ୍ ଏକ୍ସପୋଜର୍ ହେଲେନି। ତ ବର୍ତ୍ତମାନ ଯେଉଁ କୋଭିଡ଼୍ର ପାଣ୍ଡେମିକ୍ ସିଚୁଏସନ୍ ଅଛି, ସେ ସିଚୁଏସନ୍ରୁ ବର୍ତ୍ତି ଗଲେ, ତ ତାଦ୍ୱାରା ଲାଇଫ୍ ସେଭିଂ ଆପ୍ରୋଚ୍ ଗୋଟେ ହେଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି କମେଣ୍ଡେବୁଲ୍, ଆମେ ସେଥିପାଇଁ ଏପ୍ରିସିଏଟ୍ କରୁଛୁ। ହୁଏତ ପରସେଣ୍ଟେଜ୍ ମାର୍କ ଆଜି କାହାର 2% କମିଯାଇଛି କି 4% ବଢ଼ିଯାଇଛି, ସେଇଟା ବିଗର୍ ଇସ୍ୟୁ ନୁହେଁ। ପିଲାମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼୍, ଫ୍ୟୁଚର୍ରେ ସେମାନେ ଭଲ ପରିଶ୍ରମ କଲେ, କେଉଁ ଲାଇନ୍ରେ ସେମାନେ ଭଲ କରିବେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆଗେ ଲାଇଫ୍ ବଞ୍ଚିବାଟା ବଡ଼ କଥା, ପିଲାମାନେ ବଞ୍ଚିକି ଭଲରେ ଥାଇକି କାଲିକି ହୁଏତ ସେମାନେ ଆଉ କିଛି କରିବାର ସମ୍ଭାବନା ଭଗବାନ ସୁଯୋଗ ଦେବେ। ତେଣୁ ସେ ପାଇଁ ଆମେ ୱରିଡ୍ ନ ହୋଇକି ଫ୍ୟୁଚର୍କୁ ଦେଖିବା, ବର୍ତ୍ତମାନର ପରସେଣ୍ଟେଜ୍ ଅଫ୍ ମାର୍କଟା ନଟ୍ ସୋ ମଚ୍ ମେଟେରିଆଲ୍ କିଛି ରେଜଲ୍ଟ। ମାର୍କସ୍ ତ ଭଲ ଦେଇଛନ୍ତି, ଆମ 10th ବୋର୍ଡ଼କୁ ଦେଖିକି ଦେଇଛନ୍ତି, ତ ସମସ୍ତେ ମୋ ଫ୍ରେଣ୍ଡସ୍ମାନେ ବି ଖୁସି ଅଛନ୍ତି, ଭଲ ମାର୍କ ଦେଇଛନ୍ତି, କିଛି ରିଗ୍ରେଟ୍ ନାହିଁ। ସେଟା ଏକ୍ଜାମ୍ ଦେଇଥିଲେ ଜଣାପଡ଼ିଥାନ୍ତା କେମିତି କ'ଣ ମାର୍କିଂ ଦେଇଥାନ୍ତେ, ଆଉ ଯଦି ଏକ୍ଜାମ୍ ବି ହେଇଥାନ୍ତା ତ ଏ କୋଭିଡ଼୍ରେ କେମିତି କ'ଣ ଚେକିଂ କରିଥାନ୍ତେ କିଛି କହି ହେଉନାହିଁ, ତ ଏମିତି ବି ମାର୍କ ମିଳିଛି ଆମକୁ, ଭଲ ମାର୍କ ମିଳିଛି, ଆମକୁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଏକ୍ଜାମ୍ ରହିଥାନ୍ତା, ଏକ୍ଜାମ୍ ହେଲେ ଜଣାପଡ଼ିଥାନ୍ତା, ମେ ବି ରହିଥାନ୍ତା, କିଛି କହି ହେବନି। ନା ସେମିତି କିଛି ଡାଉଟ୍ ନାହିଁ, ମାର୍କିଂ କିଛି ଖରାପ ହେଇନାହିଁ, ବହୁତ ଭଲ ମାର୍କ ଦେଇଛନ୍ତି। ଏକ୍ଜାକ୍ଟଲି ଆମେ ବୋର୍ଡ଼ସରେ ଯେମିତି ରଖିଥିଲେ 10th ଜଷ୍ଟ 1-2% ଅଧିକା ଦେଇଛନ୍ତି, ଆଜ୍ଞା କିଛି କମେଇକି ଦେଇନାହାନ୍ତି, ତ କାହାରି କିଛି ପ୍ରୋବ୍ଲେମ୍ ହେବନି ଏ ହଉ। ହଁ +2 ଯଦି ଭଲସେ ପଢ଼ିକି ଏକ୍ଜାମ୍ ଦେଇଥାନ୍ତେ, ସେମାନେ ଯଦି ପରିଶ୍ରମ କରିଥିବେ ତ ଏକ୍ଜାମ୍ ଦେଇଥିଲେ ମେ ବି ଆଉ ଟିକେ ଭଲ ରଖିଥାନ୍ତେ। ହଁ ଏକ୍ଜାମ୍ ଦେଲେ ସେମାନେ ଯଦି ଚାହୁଁଥିବେ ଦେଇପାରିବେ, ତ ଜଲ୍ଦି ଜଲ୍ଦିରେ ଚେକିଂ କରିକି ଦେବାଟା ମୋତେ କାହିଁକି ଠିକ୍ ଲାଗୁନାହିଁ, ତ ହଡ଼ବଡ଼ିରେ ଯେମିତି ମାର୍କିଂ ଦେଇକି ଛାଡ଼ିଦେବା ସେଥିରେ ଭଲ ମାର୍କ ମିଳି ବି ପାରେ ନ ବି ମିଳିପାରେ,
ତ ଏଟା ତ କିଛି ପ୍ରୋବ୍ଲେମ୍ ତ ହଉନି ନା, ଆମେ ଟେନ୍ଥରେ ପଢ଼ିକି ଏକ୍ଜାମ୍ ଦେଇଥିଲୁ, ତ ଏଥିରେ ବି ପଢ଼ିକି ଟିକେ କିଛି ଅଧିକା ରଖିଥାନ୍ତେ, ଏଟା ବି ଆମକୁ ମିଳିଛି, ଭଲ ମିଳିଛି।